नमस्कार ମୁଁ ସୁଧାଂଶୁ ଶେଖର ଜେନା ଆପଣଙ୍କୁ ସ୍ୱାଗତ କରୁଛି ଆମ OIV ବାବୁନୂଆ ଗାଁ ୟୁଟ୍ୟୁବ୍ ଚ୍ୟାନେଲକୁ। ଆମେ ଜାଣିବା ଏବେ ବ୍ୟାକରଣ। ଯେକୌଣସି ବ୍ୟକ୍ତି କଥା କହିଲା ବେଳେ ସେଥିରେ କିଛି ନିୟମ ଥାଏ, ଯାହା ଶୁଣୁଥିବା ବ୍ୟକ୍ତି ବୁଝିପାରେ। ଓଡ଼ିଶାରେ ପାଣି କହିଲେ ଦିଲ୍ଲୀରେ ପାନି କହନ୍ତି, ବିଲାତ ଲୋକେ ୱାଟର କହନ୍ତି, ତେଲୁଗୁ ଭାଷାରେ ନୀଲୁ କହନ୍ତି, ଓଡ଼ିଆ ବଙ୍ଗଳା ହିନ୍ଦୀ ଭାଷାରେ ମୁଁ ଯାଉଛି ପରି ନିୟମ ଥିବାବେଳେ ଇଂରାଜୀ ଭାଷାରେ ମୁଁ ଅଛି ଯାଉ ନିୟମ ଲାଗୁ ହୁଏ। ଆଇ ଏମ୍ ଗୋଇଂ, ମୁଁ ଯାଉଛି ସେ କ'ଣ ଆଇ ଆମ୍ ଗୋଇଂ ହେଲା, ମାନେ ଯାଉ ମୁଁ ଅଛି ଯାଉ, ଏଇଭଳିଆ ନିୟମ ରହିଛି। ଗୋଟିଏ ଭାଷାର ଶବ୍ଦକୁ ଆଉ ଗୋଟିଏ ଭାଷାର ଉଚ୍ଚାରଣ ପରି କହିଲେ ତାହା ଅଖାଡ଼ୁଆ ଲାଗେ। ଯେମିତି ଗୋଟିଏ ପ୍ରକାର ବାକ୍ୟ ନିୟମକୁ ଆଉ ଗୋଟିଏ ଭାଷାରେ ପ୍ରୟୋଗ କଲେ ତାହା ଅର୍ଥ ପ୍ରକାଶରେ ବାଧା ସୃଷ୍ଟି କରେ ନିଶ୍ଚିତ। ଏପରି ଗୋଟିଏ ଭାଷାର ନିୟମକୁ ସେହି ଭାଷାରେ ମଧ୍ୟ ବଦଳାଇ ଦେଇ ଅର୍ଥ ବୁଝିବାରେ ଅସୁବିଧା ହୁଏ। ତଥା ବିଲେଇ ମୂଷା ଖାଏ ବାକ୍ୟ, ମୂଷା ବିଲେଇ ଖାଏ କହିଲେ ଅର୍ଥ ବଦଳିଯାଏ ନା ନାହିଁ? ତେଣୁ ଯାହା ଅସମ୍ଭବ ମନେ ହୋଇଥାଏ। ତେଣୁ ପ୍ରଥମରୁ ଭାଷା ଆଲୋଚନା କଲାବେଳେ ନିୟମ କଥା କୁହାଯାଇଛି। ତେଣୁ ଭାଷା ବ୍ୟବହାରର ଏହି ଶୃଙ୍ଖଳା ବା ନିୟମକୁ ବ୍ୟାକରଣ କୁହାଯାଏ। ବୁଝିହେଲା ବ୍ୟାକରଣ କାହାକୁ କୁହାଯାଏ? ତେଣୁ ମନେ ରଖିବାକୁ ହେବ ଯେ ଭାଷାର ବ୍ୟାକରଣ ସ୍ୱତଃ ତାର ବ୍ୟବହାର ସହିତ ସୃଷ୍ଟି ହୋଇଥାଏ। ସେ ସ୍ୱତଃ ଆପେ ଆପେ ତାର ବ୍ୟବହାରକୁ ନେଇକି ବ୍ୟାକରଣ ସୃଷ୍ଟି ହୋଇଥାଏ। ପରବର୍ତ୍ତୀ ସମୟରେ ତାର ନିୟମ ଗୁଡ଼ିକୁ ବିଦ୍ୱାନମାନେ ଖୋଳି ବାହାର କରନ୍ତି ଓ ଏଗୁଡ଼ିକ ଲିପିବଦ୍ଧ ହେଲେ ତାକୁ ସେଇ ଭାଷାର ବ୍ୟାକରଣ ବୋଲି କୁହାଯାଏ। ହେଲା, ଏବେ ମଧ୍ୟ ଆମ ଦେଶର ଓ ସାରା ପୃଥିବୀର ଏପରି ଅନେକ ଭାଷା ଅଛି ଯାହାର ବ୍ୟାକରଣ ଲିପିବଦ୍ଧ ହୋଇନାହିଁ, କିନ୍ତୁ ସେ ଭାଷା କିଛି ଗୋଷ୍ଠୀ ଦ୍ୱାରା ବ୍ୟବହୃତ ହେଉଛି। ପୃଥିବୀର ଅନେକ ଦେଶ ପରି ଆମ ଭିତରେ ଅନେକ ନିରକ୍ଷର ବ୍ୟକ୍ତି, ଅଳ୍ପ ପାଠପଢ଼ା ବ୍ୟକ୍ତି ଅଛନ୍ତି ଯେଉଁମାନେ ସୁନ୍ଦର ଶୈଳୀରେ ନିର୍ଭୁଲ କଥା କହିପାରନ୍ତି, କିନ୍ତୁ ସେମାନଙ୍କ ବ୍ୟାକରଣ ପଢ଼ି ନାହାନ୍ତି ବା ଭାଷାର ନିୟମ ଜାଣିନାହାନ୍ତି। ହାଟ ବଜାର ରାସ୍ତାଘାଟରେ ଅନେକ ଏପରି ଲୋକ ମିଳିବେ ଯେଉଁମାନେ କେବଳ ଗୋଟିଏ ନୁହଁ 2-3ଟି କିମ୍ବା ଅଧିକ ଭାଷାରେ କଥା ହୋଇପାରନ୍ତି। କିନ୍ତୁ ତୁମମାନଙ୍କ ଭିତରୁ ମଧ୍ୟ କିଛି ପିଲା ଅଛନ୍ତି, ତୁମମାନେ ବି ଜାଣିଛ, ଏକରୁ ଏକାଧିକ ଭାଷା ତୁମେ ଜାଣିଛ, କିନ୍ତୁ ସେମାନେ ନିରକ୍ଷର ବି ହୋଇପାରନ୍ତି। ତୁମମାନେ ଜାଣିଥିବ ଯେଉଁମାନେ ଗୁଜୁରାଟ ସୁରଟରେ ଯାଉଛନ୍ତି ସେମାନେ ପ୍ରାଞ୍ଜଳ ଭାବରେ ହିନ୍ଦୀ ବା ପ୍ରାଞ୍ଜଳ ଭାବରେ ଇଂରାଜୀ ମଧ୍ୟ କହିପାରୁଛନ୍ତି। କେମିତି? ସେମାନେ ତ ପାଠ ବି ପଢ଼ିନାହାନ୍ତି, ମେଟ୍ରିକ ଫେଲ୍ ମାନେ ସେମାନେ ବ୍ୟାକରଣ ବି ପଢ଼ିନାହାନ୍ତି, କିନ୍ତୁ କହିପାରୁଛନ୍ତି ନା ନାହିଁ? ତେଣୁ ପରିବେଶରୁ କିମ୍ବା ଅନ୍ୟ ଭାଷାଭାଷୀ ଲୋକଙ୍କ ସହ ମିଶି ସେମାନେ ସେହିଭଳି ଭାଷା ଶିଖିଥାନ୍ତି। ଏଥିରୁ ଗୋଟିଏ କଥା ଆମେ ଜାଣିଲେ ଯେ ସବୁ ଭାଷାର ନିଜସ୍ୱ ନିୟମ ଅଛି, ତାହା ହିଁ ସେହି ଭାଷାର ବ୍ୟାକରଣ। ଯେକୌଣସି ଭାଷା ଶିଖିବା ଓ କହିବା ବେଳେ ସ୍ୱତଃ ସେହି ଭାଷାର ବ୍ୟାକରଣ ଶିଖି ହୋଇଯାଏ। ଅଟୋମେଟିକାଲି ଆମେ ସେହି ଭାଷାର ବ୍ୟାକରଣ ଶିଖି ହୋଇଯିବା। ତେଣୁ ଲୋକମୁଖର ବ୍ୟବହୃତ ହେଉଥିବା ଭାଷାର ନିୟମକୁ ଶୃଙ୍ଖଳିତ ଭାବରେ ଅନୁସନ୍ଧାନ କରି ଲିପିବଦ୍ଧ କଲେ ତାହାକୁ ବ୍ୟାକରଣ ଗ୍ରନ୍ଥ କୁହାଯାଇଥାଏ। ଯେଉଁ ଲୋକମାନେ ଯେଉଁ କଥାବାର୍ତ୍ତା ହେଉଛନ୍ତି ସେହି ଭାଷାକୁ ଯଦି ଆମେ ଅନୁସନ୍ଧାନ କରିବା, ତାକୁ ଲିପିବଦ୍ଧ କରିଦେବା, ତାହେଲେ ସେଟା ହେଉଛି ବ୍ୟାକରଣ ଗ୍ରନ୍ଥ ହୋଇଯିବ। ଏହାର ଅଧ୍ୟୟନ ଦ୍ୱାରା ଭାଷାର ଶୁଦ୍ଧ ବ୍ୟବହାର କରିବା ପାଇଁ ଦକ୍ଷତା ବୃଦ୍ଧି ପାଏ। ବ୍ୟାକରଣ ଅଧ୍ୟୟନ କଲେ ଆମର ଶୁଦ୍ଧ ବ୍ୟବହାର ପାଇଁ ଦକ୍ଷତା ବଢ଼ିଯିବ। ତେଣୁ ପୂର୍ବରୁ ଆଲୋଚନା କରାଯାଇଛି ଯେ ବ୍ୟାକରଣ ନ ପଢ଼ି ଭାଷା ଶିଖି ହେବ, ହଁ କି ନାହିଁ? ହେବ। ତେବେ ଏହା କେବଳ ସାଧାରଣ ଚଳଣି ପାଇଁ ଯଥେଷ୍ଟ ହୋଇପାରେ, କିନ୍ତୁ ଜ୍ଞାନ ବିଜ୍ଞାନ ପ୍ରସାର, ସଂସ୍କୃତି ସଭ୍ୟତାର ବିକାଶ କ୍ଷେତ୍ରରେ ବ୍ୟାକରଣ ପଢ଼ିବା ନିତାନ୍ତ ଜରୁରୀ। ଗୋଟିଏ ଭାଷାର ବ୍ୟାକରଣ ଜାଣିଲେ ସେହି ଭାଷାର ଶବ୍ଦ ଶକ୍ତି, ଅର୍ଥ ଶକ୍ତି, ପ୍ରକାଶ କରିବା କ୍ଷମତା ବୁଝି ହୁଏ। ଫଳରେ ଶବ୍ଦ ଗଠନ, ନୂତନ ଶବ୍ଦ ଆହରଣ, ବାକ୍ୟ ପ୍ରୟୋଗର ଶୈଳୀ ଆଦି ଜାଣିବା ଦ୍ୱାରା ନିଜ ପାଇଁ ଅନ୍ୟ ଶାସ୍ତ୍ର ପଢ଼ିବା, ବୁଝିବା ଓ ଅନ୍ୟକୁ ବୁଝେଇବାର ସାମର୍ଥ୍ୟ ବୃଦ୍ଧି ହୁଏ। ନିଜ ଭାଷାର ବ୍ୟାକରଣକୁ ବୁଝିଥିବା ବ୍ୟକ୍ତି ଅନ୍ୟ ଭାଷାର ବ୍ୟାକରଣରେ ଥିବା ସାମ୍ୟ ବିଷମତାକୁ ସହଜରେ ବୁଝିଯାଇପାରେ। ତେଣୁ ଫଳରେ ଅନ୍ୟ ଭାଷା ପଢ଼ିବା, ଶୁଣିବା ଓ ବୁଝିବା ସହଜ ହୋଇଯିବ। ଓଡ଼ିଆ ବ୍ୟାକରଣ ବୁଝିଥିବା ବ୍ୟକ୍ତି ପାଇଁ ସଂସ୍କୃତ, ହିନ୍ଦୀ, ଇଂରାଜୀ, ରୁଷ, ଜର୍ମାନୀ, ଚୀନ ଭାଷାର ବ୍ୟାକରଣ ପଢ଼ିଲେ ବୁଝିବା ସହଜ ହୋଇଯିବ, ଯେ ଓଡ଼ିଆ ଭାଷାର ବ୍ୟାକରଣ ବୁଝିଥିବ। ତେଣୁ ବ୍ୟାକରଣ ନିୟମ ହେତୁ ଗୋଟିଏ ଭାଷାକୁ ସେହି ଅନୁସାରେ ଲେଖି ରଖିଲେ ଦୂର ଦେଶରେ ଥିବା ବ୍ୟକ୍ତି କିମ୍ବା ଶହ ଶହ ବର୍ଷ ପରେ ମଧ୍ୟ ନିୟମ ଜାଣିଥିବା ବ୍ୟକ୍ତି ସେ କଥାକୁ ବୁଝିପାରିବ ବା ବୁଝେଇ ପାରିବ।
ଯେମିତି ଆଜି ବେଦ ଉପନିଷଦର କଥା ଆମେ ବୁଝୁଛୁ ନା ନାହିଁ, କିମ୍ବା 1000 ବର୍ଷର ଇତିହାସ ଜ୍ଞାନ ବିଜ୍ଞାନ ଆମେ ଜାଣୁଛୁ, ସେସବୁ ସମ୍ଭବ ହୋଇଛି କେବଳ ଭାଷାରେ ଥିବା ସୂତ୍ରଗ୍ରନ୍ଥି ବ୍ୟାକରଣ ହିଁ ପାଇଁ। ଏଥିରୁ ଆମେ ଜାଣିଲେ ଯେ ବ୍ୟାକରଣ ତା'ର ଭାଷା ମଧ୍ୟରେ ଜ୍ଞାନ ବିଜ୍ଞାନକୁ ସଞ୍ଚୟ କରି ରଖିବା ପାଇଁ ସମର୍ଥ କରାଏ। ଗୋଟିଏ ଭାଷାର ଶୁଦ୍ଧ ବ୍ୟବହାର ଓ ପ୍ରସାର ପାଇଁ ବ୍ୟାକରଣର ଭୂମିକା ଗୁରୁତ୍ୱପୂର୍ଣ୍ଣ। ପୁଣି ଗୋଟିଏ ଭାଷାର ବ୍ୟାକରଣ ଜାଣିଲେ ଅନ୍ୟ ଯେକୌଣସି ଭାଷାର ବ୍ୟାକରଣରେ ଥିବା ସୂତ୍ର ବା ବ୍ୟବହାର ବିଧିକୁ ବୁଝିବା ସହଜ ହୁଏ, ଅର୍ଥାତ୍ ଅନ୍ୟ ଭାଷା ଶିଖିବା ସହଜ ହୁଏ। 1000 ବର୍ଷର ସଂସ୍କୃତି ଇତିହାସ ଜ୍ଞାନ ବିଜ୍ଞାନ ପାଇଁ ପରସ୍ପର ଭାଷା ବୁଝିବା ଏକାନ୍ତ ଜରୁରୀ ଏବଂ ଏହି କାର୍ଯ୍ୟଟି ନିର୍ଭୁଲ ଭାବେ ସଫଳ ହେବାର ମୂଳ ଉପାୟ ହେଉଛି ଉଦ୍ଦିଷ୍ଟ ଭାଷାର ବ୍ୟାକରଣ ଜାଣିବା। ତେଣୁ ଆମେ ପ୍ରତ୍ୟେକ ଭାଷାର ବ୍ୟାକରଣ ଜାଣିଲେ ସେ ଭାଷାକୁ ଆରାମସେ ବୁଝି ହେଇପାରିବ। ବୁଝି ହେଉଛି, ତେଣୁ ବ୍ୟାକରଣର ଆବଶ୍ୟକତା କ'ଣ ପାଇଁ ଅଛି ଆମେ ଜାଣିପାରିଲେ ନା ନାହିଁ?